ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱରରେ ସକାଳଠୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି, ବିକ୍ଷିପ୍ତ ଭାବରେ ବର୍ଷା ହେଉଛି। ଏବଂ ଯଦି କହିବା କେଉଁ କେଉଁ ଅଞ୍ଚଳର କଥା ଆପଣ କହୁଛନ୍ତି, ଉପକୂଳ ଅଞ୍ଚଳରେ ହେଭି ଟୁ ଅତି ହେଭି ରେନ୍ଫଲ୍ ଯେଉଁଟା କୁହାହେଉଛି ଏଇଟା ହେବ, ଏବଂ ଆପଣଙ୍କର ଯେଉଁ ଗୁଡ଼ା ସବୁ ଆଭ୍ୟନ୍ତରୀଣ ଅଞ୍ଚଳ ଅଛି ସେଠି ପ୍ରବଳ ବର୍ଷା ହେବ। ଯଦି ଅଞ୍ଚଳ କଥା କହିବା, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆପଣ ଦେଖନ୍ତୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ଏବଂ ଏଥିପାଇଁ ଯାହା ଅଛି ଆପଣ ମନସୁନ୍ ବି ସପୋର୍ଟ କରୁଛି, ତା ସହିତ ଘୂର୍ଣ୍ଣିବଳୟ ବି ଲଘୁଚାପର ରୂପ ନେବା ସମ୍ଭାବନା ଅଛି 24 ଘଣ୍ଟା ଭିତରେ। ସେଥିପାଇଁ ପ୍ରବଳ ବର୍ଷାର ଫୋରକାଷ୍ଟ କରାହୋଇଛି ବିଭିନ୍ନ ଅଞ୍ଚଳରେ, ଏଥିପାଇଁ ସମସ୍ତଙ୍କୁ ସତର୍କ ସୂଚନା ଦିଆହୋଇଛି। ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ବର୍ତ୍ତମାନ ବର୍ଷା ଟିପିଟିପି ଲାଗି ରହିଛି, ଏବେ ମଧ୍ୟ ବର୍ଷା ଚାଲିଛି। ଆମେ ଯଦି ଦେଖାଇବାକୁ ଚାହିଁବା, ରାସ୍ତାରେ ବର୍ଷା ଆରମ୍ଭ ହୋଇଯାଇଛି, ସମସ୍ତେ ମାନେ ସଜାଗ ହୋଇଛନ୍ତି ବର୍ତ୍ତମାନ। ତା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା, ଯାହା ଆମେ ଖବର ନେଉଥିଲୁ, ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଛି। ତା ସହିତ ଆଭ୍ୟନ୍ତରୀଣ ଅଞ୍ଚଳର ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଏବଂ ସାରା ରାଜ୍ୟରେ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବ ଏବଂ ଲଘୁଚାପ ରୂପ ନେବା ପରେ ପ୍ରବଳ ବର୍ଷା ହେବ, ତାକୁ ନେଇକରି ସୂଚନା ମଧ୍ୟ ରହିଛି। ତା ସହିତ ଏଇଟା 8 ତାରିଖ ପର୍ଯ୍ୟନ୍ତ, 7ରୁ 8 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ, ଏବଂ ଯେହେତୁ ମନସୁନ୍ ସକ୍ରିୟ ଅଛି, ମୌସୁମୀ ଆକ୍ଟିଭ୍ ଅଛି, ସେଥିପାଇଁ ବର୍ଷାକୁ ସହାୟକ ହେବ, ଆହୁରି ବଢ଼ିବ। ସେଥିପାଇଁ ସମସ୍ତଙ୍କୁ ସୂଚନା ସତର୍କ ସୂଚନା ଦିଆହୋଇଛି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାହୋଇଛି। ତା ସହିତ ଲଘୁଚାପର ରୂପ ନେବା ପରେ ଏବଂ ତାକୁ ନେଇକି ଆହୁରି କିଛି ସତର୍କ ସୂଚନା ମଧ୍ୟ ଜାରି କରାହେବ। ଆମେ ଯାହା କଥା ହେଉଥିଲୁ, ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ବର୍ତ୍ତମାନ ଯାହା ଯାହା ଆଲର୍ଟ କରାହୋଇଛି, ଯେ 35ରୁ 45 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ଅଛି, ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ଗଲାବେଳେ ସତର୍କତା ଅବଲମ୍ବନ କରିବାକୁ କୁହାହୋଇଛି, ଏବଂ ଯଦି ବି ନ ଯାଆନ୍ତି ତାହେଲେ ଆହୁରି ଭଲ ବୋଲି କୁହାହୋଇଛି। ଏବଂ ଯାହା ଆମେ ସୂଚନା ଦେଉଥିଲୁ ଯେ ବର୍ତ୍ତମାନ ଉପକୂଳ ଅଞ୍ଚଳରେ ମଧ୍ୟ ବ୍ୟାପକ ବର୍ଷା ହେଉଛି, କେନ୍ଦ୍ରାପଡ଼ା ହେଉ, ଆପଣଙ୍କର ପୁରୀ ହେଉ, ବିଭିନ୍ନ ଅଞ୍ଚଳ ଯେଉଁ ଯେଉଁ ଅଞ୍ଚଳର ଉପକୂଳ ଅଞ୍ଚଳ ଅଛି, ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେଉଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି, ଏବଂ ଅନ୍ୟାନ୍ୟ ସ୍ଥାନ ଯାହା ଅଛି ସେ ଜାଗାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଏବଂ ଭୁବନେଶ୍ୱର ଦେଖିବାକୁ ଚାହିଁବି, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି, ଏବଂ ବର୍ଷାର ପ୍ରଭାବ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଅଛି, କାରଣ ଯେହେତୁ ଘୂର୍ଣ୍ଣିବଳୟ ଧୀରେ ଧୀରେ ନିକଟତର ହେଉଛି ଏବଂ ଆପଣଙ୍କ ଲଘୁଚାପ ନେବାର ସମ୍ଭାବନା ଅଛି, ଏବଂ ସେଥିପାଇଁ ବ୍ୟାପକ ବର୍ଷାର ଯାହା ଫୋରକାଷ୍ଟ କରାହୋଇଛି ଏବଂ ସେହି ଅନୁସାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ବର୍ଷା ଧୀରେ ଧୀରେ ବଢ଼ିବାର ସମ୍ଭାବନା ଅଛି। ତା ସହିତ ଏବଂ ପାଣିପାଗ ବିଭାଗ ପକ୍ଷରୁ ଆହୁରି ମଧ୍ୟ କୁହାହୋଇଛି ଯେ ଏହି ସମ୍ଭାବନା 3 ଦିନ ପର୍ଯ୍ୟନ୍ତ ବର୍ଷା ଜୋରଦାର ହେବ ବୋଲି କନଫର୍ମ କରାହୋଇଛି। ଏ ସମ୍ଭାବନା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ବର୍ଷାର ସମ୍ଭାବନା ବଢ଼ି ଚାଲିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ, ଯାହା ମଳୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ବର୍ଷା ଲାଗି ରହିବ ତାକୁ ନେଇକି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି, କାରଣ ପବନର ବେଗ ଖୁବ୍ ଅଧିକ ରହିବ। ଆସିବା ପରବର୍ତ୍ତୀ ଖବରକୁ, ଲଗାଣ ବର୍ଷାରେ ବ୍ରହ୍ମପୁର ହାଲ ବେହାଲ। ପ୍ରବଳ ବର୍ଷାରେ ସହରର ତଳି ଅଞ୍ଚଳରେ ଭରିଯାଇଛି ପାଣି, ଫଳରେ ଯାତାୟାତରେ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ପୂଜା ଛୁଟି ପରେ ସ୍କୁଲ ଖୋଲୁଛି, ତେବେ ବର୍ଷା ଲାଗି ରହିଥିବାରୁ ଅଧିକାଂଶ ପିଲା ସ୍କୁଲ ଯାଇପାରିନାହାନ୍ତି। ସେଭଳି ରାସ୍ତାଘାଟରେ ଲୋକମାନେ ମଧ୍ୟ ବର୍ଷା ଯୋଗୁଁ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଆଗକୁ ବର୍ଷା ଜାରି ରହିଲେ ସ୍ଥିତି ଆହୁରି ବିଗିଡ଼ିବା ଆଶଙ୍କା ଅଛି, ଯାହାକୁ ନେଇ ସହରବାସୀଙ୍କ ଭିତରେ ବଢ଼ିଯାଇଛି ଚିନ୍ତା। ଆଜି ବସିବ ଜିଏସ୍ଟି କାଉନସିଲ ବୈଠକ, ଏହା ଜିଏସ୍ଟି କାଉନସିଲର 22ତମ ବୈଠକ ହେବ। ଜିଏସ୍ଟିରେ ବିଭିନ୍ନ ସ୍ଲାବ ରହିଥିବାରୁ ଏହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଏ ସମାଲୋଚନା ପରେ ନିକଟରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଜିଏସ୍ଟି ସ୍ଲାବକୁ କମାଇବା ସୁଯୋଗ ରହିଛି ବୋଲି ସଂକେତ ମଧ୍ୟ ଦେଇଛନ୍ତି। ତେଣୁ ଆଜିର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ଦେଶରେ ଗତ ଜୁଲାଇରୁ ସାମଗ୍ରୀ ଓ ସେବା ଟିକସ କାର୍ଯ୍ୟକାରୀ ହେଉଛି, ଏଥିରେ 4 ସ୍ଲାବ ରହିଛି, ସେଗୁଡ଼ିକ ହେଲା 5, 12, 18 ଆଉ 28%। ଏଥିସହିତ ସୁନା ଉପରେ ଜିଏସ୍ଟି ହାର 3% ରହିଥିବା ବେଳେ କେତେକ ଅତ୍ୟାବଶ୍ୟକ ସାମଗ୍ରୀକୁ। ତାଜା ସୂଚନା ହିସାବରେ ବର୍ତ୍ତମାନ ଯୁବତୀ ଜଣକ ସୁରକ୍ଷିତ ଅଛନ୍ତି, ତାଙ୍କୁ ବଞ୍ଚାଇ ଦିଆଯାଇଛି, ଏବଂ ଯେଉଁ ପଦକ୍ଷେପ ସେ ନେଇଥିଲେ ତାହା ଫେଲ୍ ମାରିଛି। ଆତ୍ମହତ୍ୟାର ଉଦ୍ୟମ ସେ କରିଥିଲେ, ବ୍ଲୁ ହ୍ୱେଲ୍ ଗେମ୍ ଖେଳିବା ପରେ ମାନସିକ ସନ୍ତୁଳନ ହରାଇ ଯାହା ସୂଚନା ମିଳିଛି, କିନ୍ତୁ ବର୍ତ୍ତମାନ ସେ ସୁରକ୍ଷିତ ଥିବା ଆମ ପାଖରେ ଅପଡେଟ୍ ରହିଛି। ଚୀନ ଓ ପାକିସ୍ତାନକୁ ଏକାସାଙ୍ଗେ ମୁହଁତୋଡ଼ ଜବାବ ଦେଇପାରିବ ଭାରତୀୟ ବାୟୁସେନା, ମୁହାଁମୁହିଁ ଯୁଦ୍ଧକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଭାରତୀୟ ବାୟୁସେନାର 85ତମ ପ୍ରତିଷ୍ଠା ଦିବସ ଅବସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାୟୁସେନା ମୁଖ୍ୟ ବିଏସ୍ ଧନୱା। ପରମାଣୁ ଅସ୍ତ୍ର ସମ୍ପନ୍ନ ଆମ ଦୁଇ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ସମୟ ସମୟରେ ଆମକୁ ନାଲି ଆଖି ଦେଖାଉଛନ୍ତି। ପ୍ରତିରକ୍ଷା ଏବଂ କୂଟନୈତିକ ସ୍ତରରେ ଏହାର ଜବାବ ଦିଆଯାଉଛି, ସେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କି ଡୋକ୍ଲାମ ବିବାଦ। ବର୍ତ୍ତମାନ ସମୟରେ ଉଭୟ ପଡ଼ୋଶୀ ଦେଶ ବେଶ ସକ୍ରିୟ ଅଛନ୍ତି, ତେଣୁ ଆଗାମୀ ଦିନରେ ଟୁ ଫ୍ରଣ୍ଟ ୱାର୍ ଅର୍ଥାତ୍ ମୁହାଁମୁହିଁ ଯୁଦ୍ଧର ସାମ୍ନା କରିବାକୁ ପଡ଼ିପାରେ। ତେବେ ଏସବୁ ପରିସ୍ଥିତିର ସାମ୍ନା କରିବା ପାଇଁ ଭାରତୀୟ ବାୟୁସେନା ପ୍ରସ୍ତୁତ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ବିଏସ୍ ଧନୱା।
କହିଛନ୍ତି ବର୍ତ୍ତମାନ ପରିସ୍ଥିତିରେ ସେଭଳି କିଛି ଆଶଙ୍କା ନାହିଁ, କିନ୍ତୁ ଶତ୍ରୁତା ଠିକ୍ ନୁହେଁ। ଦୁଇ ପଡ଼ୋଶୀ ଦେଶ ନିଜ ନିଜର ସାମରିକ ଶକ୍ତିକୁ ଦୃଢ଼ କରିବାରେ ଲାଗିଥିବା ବେଳେ ଆମ ପାଖରେ କମ୍ ସଂଖ୍ୟକ ଯୁଦ୍ଧ ବିମାନ ରହିଛି। ପୁରୁଣା ଯୁଦ୍ଧ ବିମାନଗୁଡ଼ିକୁ ଅପଗ୍ରେଡ୍ କରାଯାଉଛି, ସେହିପରି ନୂଆ ଯୁଦ୍ଧ ବିମାନ କିଣିବା ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ତେବେ ବାୟୁସେନା ମୁଖ୍ୟଙ୍କ କହିବା ଅନୁଯାୟୀ ବଢ଼ୁଥିବା ବିପଦକୁ ଟକ୍କର ଦେବା ପାଇଁ 42 ଫାଇଟର ସ୍କ୍ୱାଡ୍ରନର ଆବଶ୍ୟକତା ରହିଛି। 2032 ସୁଦ୍ଧା ଭାରତ ପାଖରେ ନିଜର 42 ଫାଇଟର ସ୍କ୍ୱାଡ୍ରନର ମହଜୁଦ ରହିବ। ରାଫଲ ଫାଇଟରର 2 ସ୍କ୍ୱାଡ୍ରନର ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବ। ଇଣ୍ଡିଆନ ଏୟାରଫୋର୍ସ ହାଜ୍ ଲାଇକ୍ ଆଇ ଟୋଲ୍ଡ ୟୁ କେପେବିଲିଟି ଟୁ କ୍ୟାରି ଆଉଟ୍ ଫୁଲ୍ ସ୍ପେକ୍ଟ୍ରମ ଅଫ୍ ଏୟାର ଅପରେସନ୍ସ ଆଣ୍ଡ ଆଜ୍ ଫାର୍ ଆଜ୍ ଦ ହାଫ୍ ଫ୍ରଣ୍ଟ ଦାଟ୍ ୟୁ ଆର୍ ରେଫରିଂ ଟୁ ଇଜ୍ ଇଣ୍ଟରନାଲ୍ ସିକ୍ୟୁରିଟି ୱି ଆର୍ ଆକ୍ଟିଭ୍ଲି ଏଙ୍ଗେଜ୍ ଇନ୍ ଅପରେସନ୍ସ। ପାକିସ୍ତାନ ଲଗାତାର ଭାବେ ନିଜର ପରମାଣୁ ଶକ୍ତିକୁ ବଢ଼ାଇବାରେ ଲାଗିଛି। ଏହି ପରମାଣୁ ଠିକଣା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ନେଇ ପ୍ରଶ୍ନର ଉତ୍ତରରେ ଧନୱା କହିଛନ୍ତି ଯାହା ଭାରତ ସରକାରଙ୍କ ଉପରେ ନିର୍ଭର କରୁଛି। ତେବେ ସୀମାପାର ଉଦ୍ୟମକୁ ପଣ୍ଡ କରିବା ପାଇଁ ଭାରତ ସବୁବେଳେ ଉଦ୍ୟମ କରିଥାଏ। ଆଜ୍ ଫାର୍ ଆଜ୍ ଏୟାରଫୋର୍ସ ଇଜ୍ କନ୍ସର୍ଣ୍ଣ ଇଟ୍ ଇଜ୍ ଦ ଏବିଲିଟି ଟୁ ଲୋକେଟ୍ ଫିକ୍ସ ଆଣ୍ଡ ଷ୍ଟ୍ରାଇକ୍ ଦାଟ୍ ଇଜ୍ ନଟ୍ ଓନ୍ଲି ୱିଥ୍ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ୍ସ ଇଟ୍ ଇଜ୍ ୱିଥ୍ ଏନି ଟାର୍ଗେଟ୍ ଆକ୍ରସ୍ ଦ ବର୍ଡର। ଏଯାଏଁ ଚୀନ ଏବଂ ପାକିସ୍ତାନ କେବଳ ସ୍ଥଳ ଭାଗରେ ଭାରତକୁ ଟାର୍ଗେଟ୍ କରୁଛନ୍ତି। ଡୋକ୍ଲାମ ବିବାଦ ସମୟରେ ମଧ୍ୟ ଚୀନ ପକ୍ଷରୁ ବାୟୁସୀମା ଉଲ୍ଲଂଘନ କରାଯାଇନଥିଲା, କିନ୍ତୁ ବିବାଦ ସମାଧାନ ପାଇଁ ଥିବା ସର୍ତ୍ତକୁ ମଧ୍ୟ ମାନିନଥିଲା। ଚୀନ ସେନା ଏବେ ବି ଚୁମ୍ବି ଘାଟିରେ ମୁତୟନ ହୋଇଛନ୍ତି। ଏଭଳି ସ୍ଥିତିରେ ଭାରତ ସରକାରଙ୍କ ପକ୍ଷରୁ ଯଦି ବାୟୁସେନାକୁ ଯାହା ବି କିଛି ଅପରେସନ୍ ପାଇଁ ଦାୟିତ୍ୱ ଦିଆଯାଏ ତାହାକୁ ପୂରଣ କରିବା ପାଇଁ ବାୟୁସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଯାଜପୁର ସାଂସଦ ରୀତା ତରାଇଙ୍କ ପୋଷ୍ୟ ପଞ୍ଚାୟତ ହେଲା ସଦର ବ୍ଲକର ଭୁବନେଶ୍ୱରପୁର। 2014 ଏହାକୁ ସାଂସଦ ଆଦର୍ଶ ପଞ୍ଚାୟତ ଭାବରେ ଘୋଷଣା କରିଥିଲେ, କିନ୍ତୁ ଗଲା 3 ବର୍ଷରେ ଗାଁର ଛବିରେ କିଛି ବି ପରିବର୍ତ୍ତନ ହୋଇନାହିଁ। ରାସ୍ତାଘାଟ ଯେମିତିକୁ ସେମିତି, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ମକୁଡ଼ିଆ ଯୋଜନା, ପାଇଖାନା ଭଳି ଅନେକ ସରକାରୀ ଯୋଜନାର ସୁଫଳ ଏଠି ଯେମିତି ସାତ ସ୍ୱପ୍ନ, ତେବେ ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ସାଂସଦଙ୍କ ଉତ୍ତର କେନ୍ଦ୍ରରୁ ମିଳୁଥିବା ଅର୍ଥ ପର୍ଯ୍ୟାପ୍ତ ନୁହେଁ, ତେଣୁ ଆକାଶ ଏବେ ଅସମ୍ଭବ। ଯାଜପୁର ସଦର ବ୍ଲକର ଭୁବନେଶ୍ୱରପୁର ପଞ୍ଚାୟତ, ଏ ହେଉଛି ପଞ୍ଚାୟତ କେନ୍ଦ୍ରସ୍ଥଳରେ ଅବସ୍ଥିତ କୁନିନ୍ଦା ଗାଁ। ଗାଁକୁ 3 ବର୍ଷ ତଳୁ ପୋଷ୍ୟ ଭାବେ ଘୋଷଣା କରିଛି ଅବସ୍ଥା କହିଲେ ନ ସରେ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ, ପାନୀୟ ଜଳ ଯୋଗାଣ ଦେବାକୁ ଏଠାରେ ନିର୍ମାଣ ହୋଇଥିଲା କ୍ଷୁଦ୍ର ପାନୀୟ ଜଳ ପ୍ରକଳ୍ପ, ତାହା ମଧ୍ୟ ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିନି। ଷ୍ଟାଣ୍ଡପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଜଳସେଚନ ସୁବିଧା ନଥିବାରୁ ଚାଷ କାମ ବିଶେଷ ଭାବରେ ପ୍ରଭାବିତ ହେଉଛି। ସାଂସଦ କହିଛନ୍ତି କେନ୍ଦ୍ରରୁ ଯାହା ବି ସହାୟତା ମିଳୁଛି ସେଥିରେ ବିକାଶ ଅସମ୍ଭବ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ପାନୀୟ ଜଳ ଯୋଗାଣ ପାଇଁ ଯେଉଁ ଜଳ ଯୋଗାଣ ପ୍ରକଳ୍ପଟି RWSS ଦ୍ୱାରା ହୋଇଥିଲା, ସେ ସେଇଦିନଠୁ ତାର ଭାଙ୍ଗିବା ଆରମ୍ଭ କଲା। ଯେଉଁ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିବା ଆରମ୍ଭ କଲା, ବର୍ତ୍ତମାନ ବୋଧେ ବର୍ଷେ ଭିତରେ ସେ ଆଉ ୱାଟର ସପ୍ଲାଏ ନାହିଁ। କେନ୍ଦ୍ର ସରକାରଙ୍କର ତରଫରୁ ଯେତେ ସହଯୋଗ କରିବା କଥା ତାହା ସେମାନେ ସହଯୋଗ କରୁନାହାନ୍ତି, ଫଳରେ ସେ ପଞ୍ଚାୟତର ଲୋକମାନଙ୍କର ବିଭିନ୍ନ ଯେଉଁ ଆଶା ଆକାଂକ୍ଷା ବା ସମସ୍ୟା ସବୁ ରହିଛି ତାହା ଏପର୍ଯ୍ୟନ୍ତ ମଧ୍ୟ ପୂରଣ ହୋଇପାରି ନାହିଁ। ଆମର ଯେଉଁ ସାଂସଦ ପାଣ୍ଠି ଆସୁଛି ତା ଯେଉଁ ବର୍ଷକୁ 5 କୋଟି ଟଙ୍କା ଆସୁଛି, ଯେଉଁ 5 କୋଟି ଟଙ୍କା ଆସୁଛି ଏତେ ବଡ଼ ଜିଲ୍ଲାକୁ ସେ ତ ସମୁଦ୍ରକୁ ଶଙ୍ଖେ ପରି। କେବଳ କୁନିନ୍ଦା ନୁହେଁ, ସାଂସଦଙ୍କ ଆଦର୍ଶ ପଞ୍ଚାୟତର ବାକି ଗାଁରେ ମଧ୍ୟ ସମାନ ଅବସ୍ଥା। ଯଦି ଆଦର୍ଶ ପଞ୍ଚାୟତର ଏ ଅବସ୍ଥା, ଅନ୍ୟ ଗାଁଗୁଡ଼ିକର କେମିତି ଅବସ୍ଥା ଥିବ ଏଥିରୁ ସ୍ପଷ୍ଟ ବୁଝି ହେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ଇଟିଭି ନ୍ୟୁଜ।
मैदान तैयार खेलाड़ी भी प्रस्तुत प्रथम थर भारतीय माटी रे हेबो फुटबॉल रो मेगा इवेंट जाकुने फुटबॉल प्रेमी को भितरे नाही नथिबा उत्साह देखबा को मिलछि फिफा 17 वर्ष रो कम फुटबॉल विश्व कप रे आज 4 टी मैच खेला जिवो दुई थर विजेता घाना वो कोलंबिया भितरे उद्घाटनी मैच दिल्ली रो जवाहरलाल नेहरू स्टेडियम रे खेला जिवो सेभले उद्घाटनी दिवस रे आयोजक भारत निजर प्रथम मैच रे अमेरिका को भेटिबो दिल्ली रे उद्घाटनी दिवस रे घाना कोलंबिया वो भारत अमेरिका मुकाबला व्यतीत ग्रुप बी रो दुईट मैच न्यूजीलैंड तुर्की पारागुआ माली भितर खेल ग्रुप बी रही दुईट मैच नवी मुंबई में खेल फुटबॉल इतिहास रे भारत प्रथम थर पई जूनियर विश्वकप फुटबॉल रो आयोजन करूची फिफा 17 वर्षरु कम फुटबॉल महाकुंभ आज ठारु आरंभ होउची अक्टोबर 28 तारीख जाय चालिबो एहा 23 दिन थरी चालिबा कोथबा ए प्रतियोगिता रे मोट 52 टे मैच खेला जिवो चौबीस देश छः स्टेडियम 52 मैच 22 दिन फिफा जूनियर विश्वकप लगी समस्त प्रस्तुति शेष होई स्टेडियम प्रस्तुत दर्शक मध्य प्रस्तुत अक्टोबर 6-28 दीर्घ 22 दिन धरी विश्व नजर रे रहिब भारत आसंतु विश्वकप रे अंशग्रहण करथुबा समस्त देश समेत स्टेडियम और मैच शेड्यूल उपरे एक नजर पकाइबा 24 देश को 6 ग्रुप रे भाग करा जाय छि ग्रुप ए रे भारत अमेरिका घाना एवं कोलंबिया रही छंती सेपरी ग्रुप बी रे पारागुए माली न्यूजीलैंड और तुर्की अछंती ग्रुप सी रे ईरान गिनी जर्मनी एवं कोस्टारिका ग्रुप डी रे उत्तर कोरिया नाइजर ब्राजिल एवं स्पेन रही छंती होंडुरास जापान न्यू कैलेडोनिया फ्रांस रही थिबा बेले ग्रुप एफ रे इराक मेक्सिको चिली एवं इंग्लैंड दल अछंती सेपटे गत संस्करण चंपियन नाइजेरिया एथर भिन्न कारण पई विश्वकप खेलिबारु वंचित होईछि अक्टोबर 6-14 जाय चालिबो लीग पर्याय खेल एहा परे अक्टोबर 16 राउंड ऑफ 16 आरंभ हेबो प्रति ग्रुप रो श्रेष्ठ दुई दल सीधा सळख राउंड ऑफ 16 को योग्यता अर्जन करिवे एहा बाद प्रति ग्रुप रो तृतीय स्थान रे थिबा दल मध्यरु पॉइंट ओ गोल को नजर रे रखी श्रेष्ठ 4 दल को राउंड ऑफ 16 रे स्थान मिलिबो एहा परे अक्टोबर 21-22 रे क्वार्टर फाइनल एवं अक्टोबर 25 रे सेमी फाइनल खेला जिवो शेषे अक्टोबर 28 रे कोलकातार सल्ट लेक स्टेडियम रे हेबो टाइटल मुकाबला भारतर 6 स्टेडियम रे हेबो समस्त मैच एथिपाई कोलकातार सल्ट लेक स्टेडियम दिल्ली और कोची रो जवाहरलाल नेहरू स्टेडियम नवी मुंबई रो डीवाई पाटिल स्टेडियम गुवाहाटी रो इंदिरा गांधी आथलेटिक स्टेडियम एवं गोवार पाट्रोर स्टेडियम रे खेला जिवो समस्त मैच कोलकाता रे सर्वाधिक 10 मैच खेला जिवा को थिबा बेले गोवा और गुवाहाटी रे 9 लेखाएं एवं दिल्ली मुंबई कोची रे 8 लेखाएं मैच खेला जिवो 6-14 तारीख पर्यंत ग्रुप पर्याय रे मुकाबला हेबो एही पर्याय रे प्रत्येक 4 लेखाएं मैच खेला जिवो अपराह 5 और राति 8 दैनिक एकाबेले 2 लेखाएं मैच खेला जिवो गुवाहाटी और नवी मुंबई रे सेमीफाइनल खेला जिवा को थिबा बेले सल्ट लेक स्टेडियम रे हेबो फाइनल मैच आयोजक देश भावे भारतर प्रस्तुति को फिफा ठारु आरंभ करि समस्ते प्रशंसा करिछंती तेबे निज प्रदर्शन और आतिथ्य माध्यम रे विश्व आगरे भारत की प्रभाव पकाउछि ताहा ही देश रे फुटबॉल रो भविष्य निर्धारण करिबो ब्यूरो रिपोर्ट ईटीवी न्यूज आज ठारु आरंभ होउछि रणजी ट्रॉफी रो 84तम संस्करण एथर 28 टीम को 4 ग्रुप रे विभक्त करा दैछि प्रति ग्रुप रे 7 लेखाए टीम स्थान पाइछंती प्रति ग्रुप रो श्रेष्ठ दुई दल क्वार्टर फाइनल को उन्नीत हेबे डिसेंबर 7 तारिख रो क्वार्टर फाइनल खेला जिवो ओडिसा आज निजरो प्रथम मैच त्रिपुरा विपक्ष रे खेलिबो नवंबर 16 तारिख रो भारत निजरो परवर्ती टेस्ट सीरीज श्रीलंका विपक्ष रे खेलिबो ब्रिटिश साहित्यिक काजू व ईसागुरो पाइबे एथर वर्ष चलित बर्षर साहित्य रे नोबेल पुरस्कार नोबेल पुरस्कार कमिटी पक्ष रे घोषणा करा जाइछि टू द इंग्लिश राइटर काजू ईसागुरो ब्रिटिश साहित्यिक काजू ईसागुरो को चलित बर्षर नोबेल साहित्य पुरस्कार प्रदान करा जिवो काजुआ मूलतः जापान रे जन्म होते 5 वर्ष होता बेले से परिवार सह इंग्लैंड को चली आसी से
ଏହା ପୂର୍ବରୁ 1998 ଦ ରିମେନ୍ସ ଅଫ୍ ଦ ଡେଜ୍ ପାଇଁ ମ୍ୟାନ୍ ବୁକର୍ ପୁରସ୍କାର ହାସଲ କରିଥିଲେ। ଏହି ଉପନ୍ୟାସ ଉପରେ ଆଧାରିତ ହୋଇ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ବେଶ୍ ଚର୍ଚ୍ଚାରେ ରହିଥିଲା। 1980 ସାହିତ୍ୟ ପ୍ରତି ତାଙ୍କର ରୁଚି ବଢ଼ିଥିଲେ ମଧ୍ୟ 1982 ତାଙ୍କ ଦ୍ୱାରା ରଚିତ ପ୍ରଥମ ଉପନ୍ୟାସ ଏ ପେଲ୍ ଭ୍ୟୁ ଅଫ୍ ଦ ହିଲ୍ସ ଏବଂ 1986 ରଚିତ ଦ୍ୱିତୀୟ ଉପନ୍ୟାସ ଏନ୍ ଆର୍ଟିଷ୍ଟ ଅଫ୍ ଦ ଫ୍ଲୋଟିଂ ୱାର୍ଲ୍ଡ ତାଙ୍କୁ ସାହିତ୍ୟ ଜଗତରେ ଏକ ଭିନ୍ନ ପରିଚୟ ପ୍ରଦାନ କରିଥିଲା। ଏହି ଦୁଇ କାଳଜୟୀ ଉପନ୍ୟାସ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନାଗାସାକିର ପୃଷ୍ଠଭୂମିର କାହାଣୀକୁ ନେଇ ରଚିତ ହୋଇଥିଲା। ତେବେ ନୋବେଲ ପୁରସ୍କାର ପାଇଁ ତାଙ୍କ ନାମକୁ ନେଇ ବିଚାର ହେବା ପରେ ଚୟନକର୍ତ୍ତାଙ୍କୁ ଇସୁଗୁରୁଙ୍କ ଦ୍ୱାରା 2005 ରଚିତ ନେଭର ଲେଟ୍ ମି ଗୋ ଏବଂ 2015 ରଚିତ ଦ ବରିଡ୍ ଜଏଣ୍ଟ ପ୍ରେସ୍ ପ୍ରଭାବିତ କରିଥିଲା। 62 ବର୍ଷ ଇସୁଗୁରା ଏପର୍ଯ୍ୟନ୍ତ 8 ପୁସ୍ତକ ରଚନା କରିବା ସହ ଅନେକ ଚଳଚ୍ଚିତ୍ରରେ ପଟକଥା ଏବଂ ଶଳାପ ରଚନା କରିଛନ୍ତି। ଇସୁଗୁରୁଙ୍କ ନାମ ନୋବେଲ ପୁରସ୍କାର ପାଇଁ ଚୂଡ଼ାନ୍ତ ହେବା ପରେ ତାଙ୍କ ପ୍ରକାଶକ ସଂସ୍ଥା ପକ୍ଷରୁ ମଧ୍ୟ ତାଙ୍କୁ ବିଶେଷ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଆସନ୍ତା December 10 ତାରିଖରେ ଷ୍ଟକହୋମରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଇସୁଗୁରୁଙ୍କୁ ନୋବେଲ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ETV ନ୍ୟୁଜ୍। ନ୍ୟୁଜ୍ 9 କୁ ଏଠି ରଖିବା। ନମସ୍କାର।